ବାବା କାଲି ଆମେ ଜାଣିଥିଲେ ଭଗବାନଙ୍କର ଆମର 10 ଅବତାର। ଆଜି ଆମେ ଜାଣିବା ଭଗବାନ ସେଇ 10 ଅବତାରରେ କୋଉ ରୂପରେ କଣ କରିଥିଲେ। ଆଚ୍ଛା କୁହ ତାଙ୍କ ଫାଷ୍ଟ ଅବତାର କଣ ଥିଲା ଆଉ ସେ କଣ କରିଥିଲେ? ଭଗବାନଙ୍କ ଫାଷ୍ଟ ଅବତାର ଥିଲା ମତ୍ସ୍ୟ ଅବତାର। ସେ ମତ୍ସ୍ୟ ଅବତାରରେ ସେଇ ଟାଇମ୍ ଗୋଟେ ବଡ ଭୟାନକ ବାତ୍ୟାରେ ଆସିଥିଲା। ସେଇ ଟାଇମ୍ ଯୋଉ ସବୁ ବେଦ ପୁରାଣ ଏଇଗୁଡା ସବୁ ଭାସି ଯାଉଥିଲା, ସେ ମତ୍ସ୍ୟ ଅବତାରରେ ଏଗୁଡା ସବୁ ବଞ୍ଚେଇଥିଲେ। ଆଚ୍ଛା ଆଉ ତାପରେ ସେକେଣ୍ଡ ଅବତାରରେ ଭଗବାନ କଣ କରିଥିଲେ? ସେକେଣ୍ଡ ଅବତାର କଣ ଥିଲା? କୁର୍ମ ଅବତାର। ଯୋଉ ସେଇ ଟାଇମରେ ଗୋଟେ ଯୋଉ ଚାଲୁନଥିଲା ଅସୁର ଦେବତାଙ୍କ ଭିତରେ ସମୁଦ୍ର ମନ୍ଥନ, କୁର୍ମ ଅବତାରରେ ସିଏ ମନ୍ଦାର ପର୍ବତକୁ ତାଙ୍କ ପିଠରେ ଧରିଥିଲେ। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। କମେଣ୍ଟ ଲେଖିଦେବେ କି ଜୟ ଶ୍ରୀ ନାରାୟଣ।